ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବି ଦୀପକ କୁମାର ଦୋରା। ଗଞ୍ଜାମ କବିସୂର୍ଯ୍ୟନଗର ଜରଟ ମହାଭାରତରେ ମୁଁ ଶାମ୍ବ କୁମାର ଅଭିନୟ କରୁଛି। କଳା ପ୍ରତି ଆକୃଷ୍ଟ ହେବାର କାରଣ, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଆମ ଗାଁରେ ନାଟ ଥିଲା ବୋଲି ଆମେ ଶୁଣିଥିଲୁ। ସେଇ ଟାଇମ୍ରେ ମୋର ଗୋଟେ ଇଚ୍ଛା ଥିଲା ଯେ ମାନେ ଷ୍ଟେଜ୍ରେ ଲୋକମାନଙ୍କୁ ଦେଖିଲେ ମୁଁ ବି ଏମିତି କଳା କରି, ମାନେ ଲୋକମାନଙ୍କର ଯେଉଁ ସ୍ନେହ, ତାଳି ଏସବୁ ଦେଖିଲେ ବହୁତ ଶ୍ରଦ୍ଧା ଲାଗେ। ସେତିକି ଯଦି ମୋର ଗୋଟେ ଥିଲା। ତାପରେ ଆମ ଗାଁରେ ଯେତେବେଳେ ନାଚ ହେବ ବୋଲେ ମିଟିଂ ହେଲା, ମୋତେ ସବୁ ଆମର ମ୍ୟାନେଜର୍ ଅଧିକାରୀ ସମସ୍ତେ କହିଲେ, ଆଉ ବାପ ତୁ ଏମିତି ଗୋଟେ ରୋଲ୍ କରେ ଭଲ। ମୁଁ କହିଲି ହଉ ଠିକ୍ ଅଛି, ମୁଁ କରି। ତାପରେ ସେଠୁ ଆମ ପିଲାମାନଙ୍କୁ ସବୁ ନେଇକିରି ଗୋଟେ ନାଟ ମିଟିଂ ହେଲା। ସେଠୁ ଆମର କଳା ବାଛିଲେ, ମୋତେ ଶାମ୍ବ କୁମାର ଅଭିନୟ ଦେଲେ। ସେଠୁ ମୁଁ ଶାମ୍ବ କୁମାର ଅଭିନୟ କରି, ଆମର ସାର୍ ଶ୍ରୀ ସଞ୍ଜୟ ସାର୍ ମୋତେ ଯେଉଁ ଶିକ୍ଷା ଦେଲେ, ସେଇ ଶିକ୍ଷାରେ ମୁଁ ଆଜି ଶାମ୍ବ କୁମାର ରୋଲ୍ କରିକିରି ଏ ଷ୍ଟେଜ୍ରେ ଆଜି ପହଞ୍ଚିଛି। କଷ୍ଟ ତ ବହୁତ ଲାଗେ, ମାତ୍ର ସେ ଯେଉଁ କଳା ଆମ ମୁହଁରେ ଯେଉଁ ରଙ୍ଗ ପଡ଼ିଯାଏ, ସେ ମ୍ୟୁଜିକ୍ ବାଜିଲେ ସବୁ କଷ୍ଟ ଦୂର ହୋଇଯାଏ। ଲୋକଙ୍କର ତାଳି ସବୁ ବାଜିଲେ ସବୁ କଷ୍ଟ ଦୂର ହୋଇଯାଏ। ଯେତେବେଳେ ମୁଁ ଛୋଟ ଥିଲି, ସେଇ ଟାଇମ୍ରେ ତ ଭାବୁଥିଲି ନାଟ ଯେଉଁ ଆଗରେ ବସିକି ଦେଖିବାର, ଏଇ ରୋଲ୍ଟାରେ ମୁଁ ଯାଇଥାନ୍ତି କି, ଆ ବଦଳରେ ମୋତେ ପ୍ରଶଂସା ମିଳିଥାନ୍ତା କି, ମନରେ ଏମିତି ଗୋଟେ ଥିଲା। ଆଜି ସେଇ ଭାବିବା ଯୋଗୁରୁ ଆଜି ମୁଁ ଏ କଳା ଆଗକୁ ପହଞ୍ଚି ପାରିଛି। ମୋର ତ ରଙ୍ଗ ପଡ଼ିଗଲା ପରେ ଏନର୍ଜି ଗୋଟେ ଅଲଗା ପ୍ରକାର ହେଇଯାଏ। ମାନେ ନର୍ମାଲରେ ଗୋଟେ ଅଲଗା ଥାଏ, ମୁହଁରେ କଲର୍ ପଡ଼ିକିରି ସେ ଷ୍ଟେଜ୍ ଗଲେ ଏନର୍ଜି ଗୋଟେ ଅଲଗା ପ୍ରକାର ହେଇ ସେ ପାୱାର ଗୋଟେ ଅଲଗା ହେଇଯାଏ। ଗଲେ ଲୋକ ଯେଉଁ ହସୁଥିବେ, ତାଳି ମାରୁଥିବେ, ସେ ସବୁ ଦେଖିକିରି ଆମେ ଯେତିକି ଶିଖିଛୁ ତାଠୁ ଅଧିକ କରିବାକୁ ଚାହୁଁଛୁ, ଅଧିକ କରୁ ମଧ୍ୟ। ଯେଉଁଟା ମନକୁ ଆସେ ସେଇଟା କରିଦେଉ। ଆଉ ସେଇ ଟାଇମ୍ରେ ମାଡ଼ ହେଲେ କି କଷ୍ଟ ହେଲେ କିଛି ବି ଧରା ପଡ଼େନି। ସେ ଲୋକଙ୍କ ତାଳି ହସ ଦେଖିଦେଇ ସବୁ ଦୁଃଖ କଷ୍ଟ ଦୂର। ମୁଁ ଅଭିନୟ କରୁଥିବା ସମୟରେ ଆମ ଘର ଫ୍ୟାମିଲି ଯେଉଁମାନେ ବି ଦେଖିଥାଏ, ତାଙ୍କେ ବହୁତ ଖୁସି ଲାଗନ୍ତି ଯେ ମୋ ପିଲା ଏମିତି କରୁଛି, ସବୁ ରୋଲ୍ କରୁଛି। ଆଉ ସେ ତ ମାଡ଼ ଫାଡ଼ ହେଲେ ତାଙ୍କେ ଟିକେ ଯାହାହେଲେ ନର୍ଭସ୍ ହେଇଯାଆନ୍ତି ତାକୁ ମାଡ଼ ହେଲେ। ମାତ୍ର ଘରୁ ଆସି ମୋତେ ପଚାରିବେ, ବାବୁରେ ଏଇନି ହେଲା, ସିନି ହେଲା କି, କ'ଣ କଷ୍ଟ? ମୁଁ କହେ ନା ନାଇଁ, କିଛି ହେଇନି, କିଛି ନାହିଁ, ସବୁ କହି ହସ ମଜା। କାହିଁକିନା ସେ ଯେଉଁ ଅଭିନୟ ମୁଁ କରେ, ଲୋକଙ୍କୁ ଦେଖିଦେଲେ ମୋର ସବୁ କଷ୍ଟ ଦୂର ହେଇଯାଏ। କେତେ କ'ଣ ହେଲେ ବି ଆଉ କଷ୍ଟ ଧରା ପଡ଼େ ବଞ୍ଚନ୍ତି। ଆମର ମୋ ବାପା ଜଣେ ବିଜନେସ୍, ଆମର ଗୋଟେ ଛୋଟିଆ ଦୋକାନ ଅଛି। ବାବାଙ୍କୁ ମୁଁ ଦୋକାନରେ ହେଲ୍ପ କରେ। ଆଉ ଖାଲି ଏବେ ମୋର ଟିକେ ଗାଁରେ କାମ ଅଛି ବୋଲି ମୁଁ ଗାଁରେ ଅଛି, ନହେଲେ ତ ମୁଁ ପଦାରେ ରହେ। ଆଉ ନାଟ କଲ୍ ଆସିଲେ, ମୋତେ ଫୋନ୍ ଆସିଲେ ମୁଁ କମ୍ପାନୀରୁ ଛୁଟି ନେଇକି କଲ୍ ଖେଳିବାକୁ, କଲ୍ କେଉଁଟା ବି ଛାଡ଼ିନି, କଲ୍ ଖେଳିବାକୁ ନିଶ୍ଚୟ ଆସିଯାଏ। ନାଚ ତ ମୋର ଗୋଟେ ଏମିତି ଇଣ୍ଟରେଷ୍ଟ ଅଛି ଯେ ମୁଁ ମଲା ଯାଇ ନାଟକ ଖେଳି ହେଲେ ମୋର ଗୋଟେ ଏତା ଅଛି। ମାନେ ଯେଉଁ ଯାଇ ମୋର ଦେହରେ ଶକ୍ତି ଅଛି, ସେ ଯାଇ ମୁଁ ନାଟକ ଖେଳିବାକୁ ରାଜି। ଯିଏ ମୁହଁରେ ସେ ରଙ୍ଗ ବୋଳି ଦେଇଛି, ସେ ମ୍ୟୁଜିକ୍ରେ ଯିଏ ପଳେଇଛି, ଆଉ ପଛକୁ ଘୁଞ୍ଚିବାକୁ ଆଉ ଚାନ୍ସ ମିଳିବନି। କାହିଁକିନା କେଉଁଠି ବି ସେ ମ୍ୟୁଜିକ୍ ଯଦି ବାଜିଗଲା ହେଲେ ଦେହରେ ଗୋଟେ ଅଲଗା ପ୍ରକାର ଏନର୍ଜି ପଳେଇ ଆସୁଛି। ତ ଲକ୍ଷ୍ମଣ କୁମାର ଆଉ ଚନ୍ଦ୍ରାବତୀ, ଶାମ୍ବ କୁମାର ତିନିଟା ମଝିରେ ଗୋଟେ ଡାଇଲଗ୍ ଅଛି, ବାଃ ବାରେ ପବିତ୍ର ବଂଶର ସନ୍ତାନ, ପିତାମୟୀ ତ ଗାନ୍ଧାରୀ ଭୋଗ କରିଛି ଅଗଣିତ ପତି, ପରିଶେଷେ ଯୁତରାଷ୍ଟ୍ରକୁ କରିଛି ବିବାହ, ସେଇ ଲାକ୍ଷ୍ୟ ଜୟ କରି କର୍ଣ୍ଣ ପାଇଥିଲେ ଭାନୁମତୀ ନାରୀ, ସ୍ୱ ଇଚ୍ଛାରେ ଦେଇଛନ୍ତି ପିତାଙ୍କୁ ତୋହର। ରେ ରେ ପବିତ୍ର ବଂଶର ସନ୍ତାନ, ନଥିଲେ ତୁ ଜାଣି ପୁଛି ଆସ ମାତା ଭାନୁମତୀଙ୍କ ଠାରୁ। ଜରଡ଼ ମହାଭାରତରେ ମୁଁ ଅଭିନୟ କରି ବହୁତ ଗର୍ବିତ। କାହିଁକିନା ସେ ଯେଉଁ ଜରଡ଼ ମହାଭାରତ ଗୋଟେ ଏମିତି ଗୋଟେ ବ୍ରାଣ୍ଡ ନା, ଆମେ କେଉଁ ଗାଁକୁ ମଧ୍ୟ ନାଟ ଖେଳିବାକୁ ଗଲେ ଜରଡ଼ ମହାଭାରତ ଆସିଛି ବୋଲି ଦୂର ଦୂର ଲୋକ ଆସୁଛନ୍ତି ଦେଖିବାକୁ। ଆମେ ଯାଇଥିଲୁ ଗୋଟେ କନ୍ଧମାଳ ଲାଇନ୍ ଗୋଟେ ନାଟ ଖେଳିବାକୁ। ସେଇଠି ଦେଖିଲୁ ଆଜ୍ଞା, ମୋର ଯେତେବେଳେ ସିନ୍ ଆସିଲା, ମୋର ସିନ୍ ପ୍ରାୟ 10ଟା 11ଟା ରାତି ଏ ଟାଇମ୍ରେ ଆସେ। ସେ ଟାଇମ୍ରେ ମୁଁ ଦେଖିଲି ଲୋକ ସବୁ ଟିଫିନ୍ ଧରିକିରି ସବୁ ଲୋକ ବସିଛନ୍ତି ଯେ ନାଟ ଦେଖିବାକୁ। ଆଉ ମୁଁ ଯେତେବେଳେ ଏଣ୍ଟ୍ରି କଲି, ଏଣ୍ଟ୍ରି କଲାକୁ ଲୋକମାନେ ସବୁ ସାଇଡ଼୍ ହେଇକିରି ମୋତେ ଦେଖିବା ପାଇଁ ପୁରା ଗହଳି, ମୋତେ ଆଉ ଯିବାକୁ ରାସ୍ତା ଦେଲେନି। ସେଇ ଟାଇମ୍ରେ ସେ ଗାଁର ଲୋକ କିଛି ଆସିକିରି ସବୁ ରସି ଫସି ବାନ୍ଧିଲେ ସାଇଡ଼୍ରେ। ଲୋକ ଯେଉଁ ତାଙ୍କର ଭଲିଣ୍ଟର ଭାଇମାନେ ଥାଆନ୍ତି, ଭଲିଣ୍ଟର ଭାଇମାନେ ଠିଆ ହୋଇକିରି ମୋତେ ସପୋର୍ଟ କଲେ। ସପୋର୍ଟ କଲା ପରେ ମୁଁ ନାଟ ଖେଳିବାକୁ ଗଲି। ସେଇ ଟାଇମ୍ରେ ମୁଁ ଜାଣିଲି ଯେ ମୋ କଳା ଦେଖିବାକୁ ଯଦି ଲୋକ ଏତିକି ହେଉଛେ, ତାହେଲେ ଆମର ଆଗର ନାଟରେ ଲୋକମାନେ କେତିକି ନ ଏତା ହେଉଥିବେ। ସେଇଟା ଦେଖି ମୋର କଳା ପ୍ରତି ପୁରା ଇଣ୍ଟରେଷ୍ଟ ହେଇଯାଇଛି, ଆଉ କଳା ଛାଡ଼ିବାକୁ ଇଚ୍ଛା ହିଁ ହେଉନି। ଚନ୍ଦ୍ରାବତୀର ମୋର ଲଭ୍ ସିନ୍ ଚାଲିଥାଏ, ସେତେବେଳେ ଦୁର୍ଯ୍ୟୟ ଏଣ୍ଟ୍ରି କରିଥାଏ। କିଛି ଡାଇଲଗ୍ କହିବା ମଧ୍ୟରେ ଆଉ ଗୋଟେ ମୋର ମାନେ ପୁରା ରାଗ ଡାଇଲଗ୍ ଗୋଟେ ଅଛି ହେଲା, ସେଇ ଡାଇଲଗ୍ ମୁଁ କହିବାକୁ ଯାଉଛି। ମୁହଁ ସମ୍ଭାଳ ଦୁର୍ଜୟ, ଚକ୍ଷୁ ଗରମ କରି କୌଣସି ଲଭ୍ୟ ନୁହେଁ। ଜାଣି ରଖ, ଗୋଟେ ସ୍ତ୍ରୀର ବିନା ମନୁନୀତେ ତା ପୁରୁଷ କେବେ ତା କକ୍ଷ ଭିତରେ ପାଦ ଦେଇପାରେ ନା। କହିକି ମୋର ଏତିକି ହିଁ ଡାଇଲଗ୍ଟା ଶେଷ କରୁଛି। ଧନ୍ୟବାଦ, ନମସ୍କାର। ଜରଟ ମହାଭାରତକୁ ଭଲ ପାଇବା ଦିଅନ୍ତୁ।